ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାରେ। ଆମର ଗୋଟେ ଇନଷ୍ଟଲେସନ ହେଇଥିଲା। ଚାଲନ୍ତୁ, ଏବେ ସାର୍ଙ୍କ ସହିତ କଥା ହେବା। ନମସ୍କାର ସାର୍। ନମସ୍କାର। ଆପଣଙ୍କ ପରିଚୟଟା ସାର୍ ଟିକେ କହିଦେବେ। ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ନାଥ, ଘର ତଟାବେରା ସାହି, ପୁରୀ 2। ଠିକ ଅଛି ସାର୍, ଆପଣ ସେଲେରିଓକୁ ପ୍ରଥମେ କେମିତି ଜାଣିଥିଲେ? ମୁଁ ଅନଲାଇନରେ ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବରେ ଦେଖିଲି, ସେଲେରାର ଗୋଟେ ଆଡ଼୍ ଆସିଥିଲା। ଜାଣିଲି ଯେ ସେ ସେଲେରା ପାୱାର ଇନଷ୍ଟଲେସନ୍ କରୁଛନ୍ତି ଏ ସୋଲାର ସିଷ୍ଟମ୍। ଠିକ ଅଛି, ତ ଆପଣ ଯେବେ ଆପ୍ଲାଏ କରିଥିଲେ, ତାର କେତେ ଦିନ ଭିତରେ ଆପଣଙ୍କର ଇନଷ୍ଟଲେସନ ହେଇଥିଲା? ମୋର ଆପ୍ଲାଏ କରିବାର 15 ଦିନ ଭିତରେ ମୋର ଇନଷ୍ଟଲେସନ୍ ହେଇଥିଲା। ଠିକ ଅଛି, ତ ଆପଣଙ୍କୁ ସର୍ଭିସ କେମିତି ଲାଗିଥିଲା ଆମ ସର୍ଭିସ୍ ଭଲ ଥିଲା। ତ ସାର୍, ଆପଣଙ୍କ ସବୁ ସବସିଡି ଆପ୍ଲାଏ ହେଇଯାଇଛି ଆଉ ଆସି ବି ସାରିଛି ଆପଣଙ୍କର? ଇନଷ୍ଟଲେସନ୍ ହେବାର 15 ଦିନ ପରେ ମୋର ଆପ୍ଲିକେସନ୍ ହେଇଥିଲା ସବସିଡି ପାଇଁ। ତାର 15 ଦିନ ପରେ ମୋତେ ସେଣ୍ଟ୍ରାଲ ସବସିଡି 78,000 ଟଙ୍କା ମିଳିଲା ଏବଂ ତାର 15 ଦିନ ପରେ ଷ୍ଟେଟ୍ ସବସିଡି 60,000 ଟଙ୍କା ମୋର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଠିକ ଅଛି, ଆଉ ଯୋଉମାନେ ସାର୍ ନୂଆ ଲଗେଇବା ପାଇଁ ଚାହୁଁଛନ୍ତି, ଯୋଉମାନେ ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ପାଇଁ କି ଆପଣଙ୍କ ବାର୍ତ୍ତା କଣ ରହିବ? ମୁଁ ତ ଚାହୁଁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ସମସ୍ତେ ଆଗରେ କରନ୍ତୁ ଏବଂ ଲଗାନ୍ତୁ। ଏହାଦ୍ୱାରା ଗ୍ରୀନ୍ ଏନର୍ଜି କ୍ରିଏଟ୍ ହେଉଛି ଏବଂ ଗ୍ରୀନ୍ ଏନର୍ଜି ଆମର ଫ୍ୟୁଚର୍। ତେଣୁ ମୋର ବାର୍ତ୍ତା ହେଉଛି, ସମସ୍ତେ ସୋଲାର ଅଭିମୁଖରେ ଯାତ୍ରା କରନ୍ତୁ।